ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସଂଗ୍ରହାଳୟ ପ୍ରଣାମ ବାବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହା ସହ ମ୍ୟୁଜିୟମରେ ରାମଧୁନ ଅଡିଓ ସିଷ୍ଟମର ଉଦ୍ଘାଟନ କରାଯାଇଛି। ଓଡ଼ିଶା ଯେଉଁସବୁ ଗ୍ରାମଗୁଡ଼ିକୁ ଗାନ୍ଧୀ ଯାଇଥିଲେ ସେ ସବୁ ଗାଁ ଗହଳିରେ ଗାନ୍ଧୀଙ୍କ ନାଟକ ପ୍ରଦର୍ଶିତ କରାଯିବାର ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅଭିନେତା ଆକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାର ଯେଉଁସବୁ ଗ୍ରାମଗୁଡ଼ିକୁ ଗାନ୍ଧୀ ଯାଇଥିଲେ ସେ ସବୁ ଗାଁ ଗହଳିରେ ଗାନ୍ଧୀଙ୍କ ନାଟକ ପ୍ରଦର୍ଶିତ କରାଯିବାର ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆଗମନ ଉପଲକ୍ଷେ ରାଜ୍ୟ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, 1 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପ୍ରଥମ ଆମେ ଆରମ୍ଭ କଲୁ ସାରା ଜିଲ୍ଲାରେ ସବୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ସନ୍ଧ୍ୟାବେଳେ ଗାନ୍ଧୀଙ୍କର ନାଟକ ସବୁ ଜିଲ୍ଲାରେ ମଧ୍ୟ ହେବ। ଯେଉଁ 8ଟି ଜାଗାକୁ ସେ ଯାଇଥିଲେ, 8 ଥର ଯେଉଁ ଆସିଥିଲେ ଓଡ଼ିଶାକୁ ବିଭିନ୍ନ ଜାଗାକୁ, ତାହାକୁ ସେଠି ମଧ୍ୟ ନାଟକ ହେବାର ଯୋଜନା ଅଛି। ଲଳିତ କଳା ଏକାଡେମୀ ମଧ୍ୟ ତା'ର ପେଣ୍ଟିଂ କାର୍ଯ୍ୟକ୍ରମ କରିବ ଏବଂ ସାହିତ୍ୟ ଏକାଡେମୀ ମଧ୍ୟ ସାହିତ୍ୟ ଚର୍ଚ୍ଚା କରିବ। ବିଧାନସଭାରେ ଆଜି ଏକ ଯୋଜନା ଅଛି, ମାନ୍ୟବର ସ୍ପିକର ଆଜି ଅନୁମତି ଦେଇଛନ୍ତି ସମସ୍ତ ଗାନ୍ଧୀଙ୍କ ଉପରେ ଏକ ଆଲୋଚନା ଚକ୍ର ଏବଂ ରିଜୋଲ୍ୟୁସନ୍ ପାସ୍ ହେବାର ଯୋଜନା ଅଛି।